ଏହା ବହୁତ ପ୍ରକାରର ରହିଛି। ପୁଅମାନଙ୍କ ପାଇଁ ଅଲଗା, ଝିଅମାନଙ୍କ ପାଇଁ ମଧ୍ୟ ଅଲଗା ପ୍ରକାରର ଖେଳ ରହିଥାଏ। ଏହାଦ୍ୱାରା ଶରୀର ସୁସ୍ଥ ସବଳ ରହିବା ସହ ନିରୋଗ ମଧ୍ୟ ରହିଥାଏ। ପୁରୁଣା କାଳରୁ ବିଭିନ୍ନ ପ୍ରକାରର ଖେଳ ସବୁ ଆମେ ଖେଳି ଆସୁଛୁ। ତନ୍ମଧ୍ୟରୁ ହୁମ ବଉଳି, କବାଡ଼ି, ବୋହୁଚୋରି, ଛିଲୋଲାଇ ଏହିପରି ବହୁ ପ୍ରକାରର ଖେଳ ସବୁ ଆମେ ଖେଳି ଆସୁଛୁ। ତ ଆଜି ଆମେ ସେଇ ଖେଳ ଭିତରୁ ଛିଲୋଲାଇ ବା ପୁଚି ଖେଳ କିପରି ଖେଳାଯାଏ ଏବଂ ତା'ର ଉପକାର ବିଷୟରେ କିଛି ଜାଣିବା। ପୁଚି ଖେଳରେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ ହୋଇଥାଏ। ଧୈର୍ଯ୍ୟ ଶକ୍ତି ବଢ଼ାଇଥାଏ, ଜିତିବାର ଇଚ୍ଛା ବଢ଼ାଇଥାଏ। ତ ଏବେ ଆମେ ଦେଖିବା ସେଇ ପୁଚି ଖେଳ କିପରି ଖେଳାଯାଏ। पानी